ସ୍ୱୟଂ ମା ଲକ୍ଷ୍ମୀ ଦେଲେ ବରଦାନ, ଯିଏ ଏହି ସମୟରେ ଘରେ ଝାଡ଼ୁ ଲଗାଇବ, ମୁଁ ତା ଘରେ ଧନରେ ଭରିଦେବି। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ରୂପ ସ୍ୱରୂପ ମନାଯାଇଥାଏ। ଝାଡ଼ୁ କରିବାର ଏକ ସମୟ ରହିଛି। ଯଦି ଆପଣ ସେହି ନିର୍ଦ୍ଧାରିତ ସମୟରେ ଝାଡ଼ୁ ଲଗାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କର ବାସଗୃହରେ ପ୍ରବେଶ କରିଥାନ୍ତି। ଆଜି ଆପଣମାନଙ୍କୁ ଆମେ କହିବାକୁ ଯାଉଛୁ ଯେ କେଉଁ ସମୟରେ ଝାଡ଼ୁ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ କେଉଁ ସମୟରେ ଆପଣଙ୍କୁ ଝାଡ଼ୁ କରିବା ଉଚିତ ନୁହେଁ, ସେ ବିଷୟରେ ମଧ୍ୟ ଜଣାଇବାକୁ ଯାଉଅଛୁ ଆମେ। ଆମର ହିନ୍ଦୁ ଶାସ୍ତ୍ରର ଧାର୍ମିକ ଗ୍ରନ୍ଥମାନଙ୍କରେ ଅନେକ ଶୁଭ ଅଶୁଭ କଥା ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମର ପରମ୍ପରାରେ କିଛି ବିଶେଷ କଥା ଝାଡ଼ୁ ସହିତ ଜଡ଼ିତ ହୋଇ ରହିଅଛି। ଝାଡ଼ୁକୁ ନିଜ ଗୃହରେ ଓଲଟା ରଖିବା ଅଶୁଭ ମନାଯାଏ। ଅନେକ ବ୍ୟକ୍ତି ଏହାର ସ୍ୱୀକାର ମଧ୍ୟ କରିଛନ୍ତି। ଝାଡ଼ୁକୁ ଓଲଟ ରଖିଲେ ବହୁତ କ୍ଷତି ହୋଇଥାଏ। ପରିବାରର କୌଣସି ସଦସ୍ୟ ଯଦି ଯାତ୍ରା କରିବାକୁ ବାହାରକୁ ଯାଉଛନ୍ତି ଅଥବା କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଯାଉଥାନ୍ତି, ତେବେ ତାଙ୍କ ଘରୁ ବାହାରିବା ପରେ ତତ୍କ୍ଷଣାତ୍ ଝାଡ଼ୁ କରିବା ମଧ୍ୟ ଅଶୁଭ ହୋଇଥାଏ। ସେହି ସଦସ୍ୟ ଜଣକ ଯିବାର କିଛି ସମୟ ପରେ ଆପଣଙ୍କୁ ଝାଡ଼ୁ ଲଗାଇବା ଆବଶ୍ୟକ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।